ତୃତୀୟ ଥର ସେମିଫାଇନାଲରେ ଭାରତ ଇଂଲଣ୍ଡ ଟକ୍କର। ଆଜି ୱାଙ୍ଖେଡେରେ ଫାଇନାଲ ଟିକେଟ୍ ପାଇଁ ମୁହାଁମୁହିଁ ହେବେ ଦୁଇ ଦଳ, ଭାରତ ଇଂଲଣ୍ଡ। ଉଭୟ ଦଳରେ ରହିଛନ୍ତି ଅଭିଜ୍ଞ ଖେଳାଳି। ସେମିଫାଇନାଲରେ ଭାରତୀୟ ଟିମ୍କୁ ଟି-20 ବିଶ୍ୱକପ୍ରେ ଖେଳିଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ତିନିଟିରେ ବିଜୟ ମିଳିଛି। ଟିମ୍କୁ 2016ରେ ୱେଷ୍ଟଇଣ୍ଡିଜ୍ ଏବଂ 2022ରେ ଇଂଲଣ୍ଡଠାରୁ ପରାଜୟ ମିଳିଥିଲା। ଟିମ୍ ଇଣ୍ଡିଆ ତୃତୀୟ ଥର ଫାଇନାଲରେ ପହଞ୍ଚି ଦ୍ୱିତୀୟ ଥର ଚାମ୍ପିୟନ ହୋଇଥିଲା। 2007ରେ ପାକିସ୍ତାନ ଏବଂ 2024ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟ୍ରଫି ଜିତିଥିଲା। କିନ୍ତୁ 2014ରେ ଭାରତକୁ ଫାଇନାଲରେ ଶ୍ରୀଲଙ୍କାଠାରୁ ପରାସ୍ତ ହେବାକୁ ପଡ଼ିଥିଲା। ଭାରତୀୟ ଦଳ ଆଜି ଇଂଲଣ୍ଡକୁ ଭେଟିବ। ଇଂଲଣ୍ଡକୁ ଭାରତ ଭଳି ଟି-20 ବିଶ୍ୱକପ୍ର ସେମିଫାଇନାଲରେ ତୃତୀୟଟିରେ ବିଜୟ ଏବଂ ଦ୍ୱିତୀୟଟିରେ ପରାଜୟ ହୋଇଛି। ଟିମ୍ 2021 ଏବଂ 2024ରେ ପରାସ୍ତ ହୋଇଥିଲା। 2024ରେ ଭାରତଠାରୁ ଇଂଲଣ୍ଡ ପରାଜିତ ହୋଇଥିଲା। ତୃତୀୟ ଥର ଫାଇନାଲ ପହଞ୍ଚିଥିବା ଇଂଲଣ୍ଡ ଟିମ୍ 2010 ଏବଂ 2022ରେ ଚାମ୍ପିୟନ ହୋଇଥିଲା ବେଳେ 2016ରେ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହୋଇଥିଲା। କିଛି କ୍ରିକେଟ ପଣ୍ଡିତଙ୍କ ମତରେ ଆଜିର ମ୍ୟାଚ୍ ବିଜେତା ହିଁ ଫାଇନାଲ ଟ୍ରଫି ନେବ। ମ୍ୟାଚ୍ରେ जो जीता वही सिकंदर। ଯାହା ଗତ ଦୁଇଥର ଟି-20 ବିଶ୍ୱକପ୍ ଭାରତ ଇଂଲଣ୍ଡ ସେମିଫାଇନାଲରେ ଯିବାର ଦେଖିବାକୁ ମିଳିଥିଲା। ଟି-20 ବିଶ୍ୱକପ୍ରେ ଭାରତ ଇଂଲଣ୍ଡ ପରସ୍ପରକୁ ଷଷ୍ଠ ଥର ଭେଟିବାକୁ ଯାଉଛି। ଭାରତ 2007ରେ ଜିତିଥିବା ବେଳେ 2009ରେ ବାଜି ମାରିଥିଲା ଇଂଲଣ୍ଡ। 2012ରେ ଭାରତ ପୁଣି ଜିତିଥିଲା। କିନ୍ତୁ 2022ରେ ଇଂଲଣ୍ଡ 10 ୱିକେଟରେ ମ୍ୟାଚ୍କୁ ଜିତି ଫାଇନାଲକୁ ଯାଇଥିଲା। 2024 ସେମିଫାଇନାଲରେ ଇଂଲଣ୍ଡକୁ ହରାଇଥିବା ଭାରତ ପରବର୍ତ୍ତୀ ସମୟରେ ଚାମ୍ପିୟନ ଆଖ୍ୟା ପାଇଥିଲା। ଅର୍ଥାତ୍ କ୍ରମାଗତ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଇଂଲଣ୍ଡ। ଟି-20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପର ସହ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ ତିନିଟି ଏବଂ ଇଂଲଣ୍ଡ ଦୁଇଟି ମ୍ୟାଚ୍ରେ ଜିତିଛି। ଟି-20 ବିଶ୍ୱକପ୍ରେ ଭାରତ ମୋଟ 59ଟି ମ୍ୟାଚ୍ ଖେଳିଛି। ଟିମ୍କୁ 42ଟିରେ ବିଜୟ ମିଳିଥିବା ବେଳେ 16ଟିରେ ପରାସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।